ଆଜ୍ଞା ଏ ସାଇଟ୍ରେ ହେଉଛି ମୋର ବ୍ୟକ୍ତିଗତ ଜାଗା। ଆଜ୍ଞା ମାପ ଛୁପ କରିଛି, ମୋତେ ଡାକି ନାହାନ୍ତି କି ପଚାରି ନାହାନ୍ତି। ଏ କାମ ଆଜ୍ଞା ଅତି ଥାର୍ଡ କ୍ଲାସ୍ ତାଙ୍କ ନିର୍ମାଣ। ଯୋଉ ସିମେଣ୍ଟ ଅଛି ସିମେଣ୍ଟର ଆଜ୍ଞା କିଛି ମୂଲ୍ୟ ନାହିଁ, ଯୋଉ ବାଲି ଫିଲିଂ କରୁଛି ତାର ବି କିଛି ମୂଲ୍ୟ ନାହିଁ, ଆଉ ଯୋଉ କଂକ୍ରିଟ କରୁଛି ଆଜ୍ଞା 3 ଇଞ୍ଚର କଂକ୍ରିଟ। ମୁଁ ସକାଳୁ ଆଜ୍ଞା 8 ଥର 10 ଥର ଖଣ୍ଡେ କରିସାରିଲିଣି, ଜେଇଙ୍କ ପାଖକୁ ଫୋନ, ଜେଇ ରିସିଭ୍ କରୁନାହାନ୍ତି। ମୁଁ ବ୍ଲକ ମଧ୍ୟ 3 ଥର ଆସିଲା ପରେ ମୋତେ କିଏ ଦେଖା ସାକ୍ଷା ଦେଉ ନାହାନ୍ତି। ମୁଁ କହିଲା ପରେ ଆଜ୍ଞା ମୋତେ ଧମକି ଦେଉଛନ୍ତି, ମାର୍କସିଟ କରିବାର ଆମେ ତ କରୁଛୁ, ତୁ କ'ଣ କରିବୁ। ମୁଁ ଜେଇକି ପକାଇଛନ୍ତି ଆଗ ଆଗର ଇଷ୍ଟିମେଟ୍ ଅର୍ଡରଟା ମୋତେ କ'ଣ ଜେରକ୍ ଦିଅନ୍ତୁ, କେତେ ସିମେଣ୍ଟ କେତେ ବାଲି। କିନ୍ତୁ ଜେଇ ଆଜ୍ଞା ମୋ ଫୋନ ଉଠାଉନାହାନ୍ତି କି ମୋତେ ଆଜ୍ଞା ସାକ୍ଷାତ କରିବାକୁ ଦେଉନାହାନ୍ତି। ତାପରେ ଆଜ୍ଞା ମୁଁ କହିବା କଥା ସେ ଛାଡ଼ୁ ଯାଉଛନ୍ତି ମୋ ଜାଗାରୁ, ଏ ଫାର୍ଷ୍ଟ ୱାନ୍ ଲେଫ୍ଟ ମୁଁ ଆଜ୍ଞା ରାସ୍ତା କରି ଦେବି ନାହିଁ। ମୁଁ ମାପଚୁପ ସରିବ, ମୋତେ ଚିହ୍ନେଇ ଦେବେ କେତେ କୋଉ ଭାଗ ମାପରେ ଯେପ ନ କହିବେ, ଆମେ କାଲି ରାସ୍ତା କରିଦେବୁ ନାହିଁ। ଆଜି ଯାହା କରିଛି ଆମେ କରନ୍ତୁ, କାଲିକି ଆମେ ଏବେ ଇମିଡିଏଟଲି ଦରକାର ଯାଇ ପୋଲିସ ଷ୍ଟେସନ ଏବଂ ବିଡିଓ ତହସିଲ ଦେବୁ। ଆମର ଆଜ୍ଞା ଯୋଉଟା ଅଭିଯୋଗ ଅଭିଯୋଗ ପୂରଣ ହେବ, ରାସ୍ତା କରିଦେବୁ। ଦେଖନ୍ତୁ, ଯୋଉ ସିମେଣ୍ଟରେ କାମ ହଉଛି, ଯାହା ବି କୌଣସି ପ୍ରକାର ଫାଳକ ନାହିଁ, କୌଣସି ପ୍ରକାର ଭିଏଲଡବ୍ଲୁ ଯେକୌଣସି ମାନେ ସରକାରୀ ଅଧିକାରୀ ଏଠି କୌଣସି ପ୍ରକାର ରହୁନାହାନ୍ତି। ଏମାନେ ନିଜ ମନ ମୁତାବକ କାମ କରୁଛନ୍ତି, ବାଲି ଫିଲିଂ କରୁଛନ୍ତି 10 ଇଞ୍ଚର, ତ ଆ ଉପରେ ରୋଡ କେତେ ଇଞ୍ଚର ଆପଣ କରିବେ? କୌଣସି ପ୍ରକାର ଜାଗାର ମାପଦଣ୍ଡ ରଖୁନାହାନ୍ତି, ଯାହା ଜାଗାକୁ ନାହିଁ ତା ଜାଗା ମାରି ବସିକି ରୋଡ କରୁଛନ୍ତି, ମନ ଇଚ୍ଛା କାମ କରୁଛନ୍ତି। ଆମର ଦାବି ରହିବ, ଯେଉଁ କାମଟି ହଉଛି ସେଇଟା ଭଲସେ ହଉ, ଯୋଉଟା ବହୁତ ଦିନ ପର୍ଯ୍ୟନ୍ତ ରହୁ। ଆମେ କହୁନୁ ଯେ ରୋଡଟା ହଉଛି ଆଜି ହେଇଯାଉ କାଲି ଭାଙ୍ଗିଯାଉ, ଏ ଜିନିଷ ହେଲେ କୌଣସି ପ୍ରକାର ଫାଇଦା ପାଇବେନି ଲୋକ, ବିଭାଗୀୟ ଯନ୍ତ୍ରୀ କେହି ନାହାନ୍ତି। ଆମେ ଫୋନ ବାରମ୍ବାର କରୁଛୁ, ସେମାନଙ୍କୁ ଅପିଲ କରୁଛୁ ଯେ ସେମାନେ ଆସି ଏଠି ଠିଆ କରନ୍ତୁ, ବ୍ଲକ ଯାଉଛୁ ବ୍ଲକରେ କେହି ନାହାନ୍ତି, ଫୋନ କରୁଛୁ ଫୋନ ଉଠାଉନାହାନ୍ତି ବିଭାଗୀୟ ଯନ୍ତ୍ରୀ, କୌଣସି ପ୍ରକାର ଲାଭ ନାହିଁ ଏଠି। ଆମେ ଦଳୀୟ କଥା କହୁନୁ, ତ ଯିଏ ବି ଏଠି କାମ କରୁଛନ୍ତି ସେମାନେ ଆସି ଠିଆ ହେବା ଦରକାର। କିଛି ଭାଗ ମାପ ରଖାଯାଉନି, କୋଡ଼ି ସିମେଣ୍ଟ କ'ଣ ଆଉଛି କେହି ଜାଣିବାର ନାହିଁ, ପୁରା ନିମ୍ନମାନର ସିମେଣ୍ଟ ଆଉଛି, ଯୋଉ ସିମେଣ୍ଟର କୌଣସି ପ୍ରକାର ଏଠି ଲେଖା ନାହିଁ। ଚାରି ପ୍ରକାର ସିମେଣ୍ଟ ରହିଛି, ଚାରି ପ୍ରକାର ସିମେଣ୍ଟରୁ ଗୋଟେ ପ୍ରକାର ସିମେଣ୍ଟ ଏଠି ନାହିଁ, ପୁରା ନିମ୍ନମାନର 200 ଟଙ୍କିଆ ସିମେଣ୍ଟ ଆଉଛି, ଯୋଉଠି 400 ଟଙ୍କିଆ ସିମେଣ୍ଟର ଏଠି ପ୍ରାବଧାନ ଅଛି ଯେ 400 ଟଙ୍କିଆ ସିମେଣ୍ଟରେ ରୋଡ କାମ ହବ, ଯୋଉଟା ମାନେ ଅଧିକ ସମୟ ରହିବ, ସେ ଜିନିଷ କାହିଁ ଏଠି।